ଆଉ ଯେତେବେଳେ ଏ ପ୍ରକାରର ବିକାଶ ହେବ ଆପଣମାନଙ୍କର ବର୍ଗର ସହିତ ଏ ବର୍ଗର ଲୋକମାନେ ଉପକୃତ କରିବେ, ସେତେବେଳେ ମୋର ଅନୁରୋଧ ଅଛି ଆଜିର ମଞ୍ଚାସୀନ ଗଣେଶ୍ୱର ଭାଇ ସିଏ ବି ଏଥିରେ ସାମିଲ ହେବେ, ଏଥିରେ ବି ସେ ସାମିଲ ହେବେ। ସେଥିରେ ଆଉ ଏ ଜାତି ପାଇଁ ସମାଜ ପାଇଁ ହେଲେ ଆଉ ଏଥିରେ ଦଳ ବିଶେଷ ଆଉ ଆସିବ ନାହିଁ। ଏଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଜଣେଇ ଦେଉଛି ଏ ସାମଗ୍ରିକ ବିକାଶରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଆପଣମାନଙ୍କର ପାଇଁ ସମର୍ପିତ ଅଛୁ, ନିଶ୍ଚିତ ଭାବରେ କାମ ଜୋରଦାର ହେବ। ଏଠି ଆପଣମାନଙ୍କର ସରକାରୀ ବାସଗୃହ ନାହିଁ, କାର୍ଯ୍ୟାଳୟ କରିବା ପାଇଁ କହିଛନ୍ତି, ଇଏ ହେବ। ଓଡ଼ିଶା ଅନୁସୂଚିତ ଜାତି ଆଉ ଜନଜାତି ବିଧାୟକ ସମନ୍ୱୟ ପରିଷଦ ବି ଗୋଟେ ଅଛି, ତାଙ୍କ ବିଷୟରେ ବି ଏଠି ଏ ପରିଷଦ ମଧ୍ୟ ଉଲ୍ଲେଖ କରୁଥିଲେ। ଏଣୁ ତାଙ୍କରି ପାଇଁ ମଧ୍ୟ ଗୋଟିଏ ଗୃହ ଆବଣ୍ଟନ ଯେ ଜାଗା ଆବଣ୍ଟନ ହୋଇଛି ଇଏ 1980-81 ମସିହାରେ ଏବଂ ଭୁବନେଶ୍ୱର ନୟାପଲ୍ଲୀଠାରେ ହୋଇଛି। ଆମର ଆଦିବାସୀ ହରିଜନ ଜମିକୁ ଯେମିତି କିଛି ଦଲାଲ ଲୋକମାନେ ଅନେକ ସମୟରେ ଜବରଦଖଲ କରିକରି ଲୁଟିକରି ନେଇଯାଆନ୍ତି, ସେମିତି ଏ ଜମିକୁ ମଧ୍ୟ ଜବରଦଖଲ କରି ନେଇଯାଇଛନ୍ତି, ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ପଡିବ। ଆଉ ନହେଲେ ତାକୁ ଉଦ୍ଧାର କରିବା ସହିତ ମଧ୍ୟ ଆହୁରି ପାଖରେ ଯଦି ଆପଣମାନେ ଆଉ ଗୋଟିଏ ଦାବି ବି ରଖୁଛନ୍ତି ଆମର ଏ ପରିଷଦ, ସେଥିରେ ଏଜି ଛକ ନା ଏଜି ଛକ ପାଖରେ ଗୋଟିଏ ଇନ୍ଦିରା ଇଂଲିଶ ମିଡିୟମ ସ୍କୁଲ ଗୋଟିଏ ଥିଲା ନା ଅଛି ଏବେ ନାହିଁ ଗୋଟେ, ହଁ ସେଇ ପାଖରେ ମଧ୍ୟ ଦ୍ୱିତୀୟ ଅପସନ ଗୋଟେ ଅଛି, ସେଇଠି ବି ଗୋଟେ ଜାଗା ଅଛି ଅଲଟରନେଟିଭ, ତାକୁ ବି ଦିଆଯାଇପାରିବ। ଆମେ କାହିଁ କାହିଁ ଭିତର ଆଡ଼େ ଦୂରରେ ରହିବା, କାହିଁ ପାଖରେ ରହିବା ନାହିଁ? ଆମେ ଆମକୁ ଏ ସମସ୍ତ ବ୍ୟବସ୍ଥା ଭିତରେ କରିବା ପାଇଁ ପଡିବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଆପଣମାନେ ଏଇ ଯୋଉ ଆପଣଙ୍କର ବରିଷ୍ଠତା ଭିତରେ ଆପଣଙ୍କର ଯୋଉ ଅଣସଂରକ୍ଷିତ ପଦବୀକୁ ଯୋଉମାନେ ନିଯୁକ୍ତି ପାଇବା କଥା, ପ୍ରମୋସନ ପାଇବା କଥା, ଇଏ ଅଛି ନା ଇଏ ଆପଣଙ୍କ ଦାବି ଭିତରେ? ତାହା ମଧ୍ୟ କିଭଳି ଆପଣମାନେ ପାଇପାରିବେ ତା ପାଇଁ ଏ ଲଢେଇକୁ ଆପଣଙ୍କୁ ଯୋଗାଡ଼ କରିବା ପାଇଁ ପଡିବ। ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ପ୍ରତିଶ୍ରୁତି ଦେଉଛି ଆପଣ ନ୍ୟାୟ ପାଇବେ, ଆପଣମାନଙ୍କୁ ଆପଣ ହକ ଆପଣମାନେ ପାଇପାରିବେ। ଏଥିରେ ଟେକ୍ନିକାଲ ଏଜୁକେସନ କଥା ଅଛି, ଯେଉଁଥିରେ ସଂରକ୍ଷଣ ବ୍ୟବସ୍ଥାରେ ଯେଉଁ 38.75% ଅଛି, କିନ୍ତୁ ବାସ୍ତବରେ ଆପଣଙ୍କର ଏ ଟେକ୍ନିକାଲ ଏଜୁକେସନ ମେଡିକାଲ ଏବଂ ଇଞ୍ଜିନିୟରିଂରେ ଆପଣମାନଙ୍କୁ ମାତ୍ର ଦିଆଯାଉଛି 20%, ଏବଂ ଯେଉଁ ଆଧାରରେ ଆମକୁ ସଂରକ୍ଷଣ ଦିଆଯାଇଛି ସେହି ଆଧାରରେ ଦିଆଯାଉ ବୋଲି ଆପଣମାନଙ୍କର ଏ ଦାବିକୁ ମୁଁ ସମର୍ଥନ କରୁଛି। ଏବଂ ଆଗାମୀ ଦିନରେ ଏହାର ଉପରେ ବିଚାର ହେବ, ଆଲୋଚନା ହେବ, ଏବଂ ଆପଣମାନେ କେମିତି ନ୍ୟାୟ ପାଇବେ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯତ୍ନବାନ ହେବି। ଏଠି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଆପଣଙ୍କର ଅନୁସୂଚିତ ଜାତି ବର୍ଗର ପ୍ରାୟ 28,000 ଉର୍ଦ୍ଧ ଯାହା ଆପଣମାନେ ରିପୋର୍ଟ ଦେଇଛନ୍ତି, ଏବଂ ଅନୁସୂଚିତ ଜନଜାତିର ପ୍ରାୟ 55,000 ଖାଲି କରିଥିବା ସଂରକ୍ଷିତ ପଦଗୁଡ଼ିକ ଯେଉଁଗୁଡ଼ିକ ପୂରଣ ହୋଇପାରୁନାହିଁ, ଏଥିରେ ଆପଣମାନେ ଜାଣିଥିବେ ଆମ ସରକାର ଯେତେବେଳେ ଆସିବା ପୂର୍ବରୁ ଆମର ଦଳ ଯେତେବେଳେ ତାହାର ଘୋଷଣାପତ୍ର ବା ପଲିଟିକାଲ ମ୍ୟାନିଫେଷ୍ଟୋରେ ସେ ସ୍ଥାନିତ କରିଥିଲା ଯେ ଆମ ସରକାର ଆସିଲେ, ଆମ ଦଳ ଯଦି ସରକାରକୁ ଆସିବ ତାହେଲେ 1.5 ଲକ୍ଷ ସରକାରୀ ପଦବୀ ସୁଲଭ ହେବ, ତାକୁ କରିବ ସେ ପୂରଣ, ଏବଂ ତାହା ସହିତ ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରିବ, ଯୋଉ ବିଭିନ୍ନ ପ୍ରକାର ଯୋଜନା ଅଛି ଶିଳ୍ପ କ୍ଷେତ୍ରରେ, ଆଇଟି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ସେଥିରେ 3.5 ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ, ସେ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରିଛି। ଆଗାମୀ 5 ବର୍ଷ ଭିତରେ 5 ଲକ୍ଷ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବ,
এ কথা মধ্যে সুনিশ্চিত করাযিব। আর সেতিরে আমার এই যে অনুসূচিত জাতি আর অনুসূচিত জনজাতি বর্গর লোক অধিক ধ্যান দিয়াযিব, তাঁকু ন্যায় প্রদান করাযিব, তাঁকর অধিকার কি তাঁকু সেই আধারে এর ব্যবস্থা করাযিব। এখানে আপনার গোটাই ওয়ার্ড আসছি বোধে ভাবলেখন কথা আছে, বহু সময় এটা হচ্ছে, তেমনি ইয়ে ওয়ার্ড আসু কিভাবে ভাবে এই ভাবলেখন বন্ধ করা যাব এবং আপন মানুষ ন্যায় প্রদান করা যাব এবং আউটসোর্সিং জরিয়ে ব্যাকডোর এন্ট্রি এই যে নিযুক্তি প্রক্রিয়া যা চালছে তাকে বন্ধ করা যাব, আর ওয়ার্ড আসু কড়াকড়ি ভাবে পালন করা যাব এই প্রতিশ্রুতি মু আপনাদের দৌড়ি। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক, শেয়ার ও সবসক্রাইব করা জমা বি ভুলন্তু নাহিঁ।